ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ କଥା ହେବା, ଯାହାଙ୍କୁ ବିଦ୍ୟାଳୟରେ ପଶିବା ମନା ଥିଲା, ହେଲେ ନିଜେ ଡାକ୍ତର ବନିକି ଦେଖିଥିଲେ। ଛୋଟ ଜାତିର ଥିଲେ, କେହି ଛୁଉଁ ନଥିଲେ, ବ୍ରାହ୍ମଣ ସ୍ତ୍ରୀ କରିଥିଲେ। ହିନ୍ଦୁ ନିୟମରେ କୌଣସି ଜାଗାରେ ତାଙ୍କର ସ୍ଥାନ ନଥିଲା, ହେଲେ ସେ ଭାରତର ସମ୍ବିଧାନ ଲେଖିଥିଲେ। ନିଜର ରହିବାର ସ୍ଥାନ ନଥିଲା। ଆଜି ସବୁ ସରକାରୀ ଅଫିସରେ ବାବା ସାହେବ ଆମ୍ବେଦକରଙ୍କର ଫଟୋ ଅଛି। ପୁରୁଣା କାଳରେ ଅସ୍ପୃଶ୍ୟତା ଉପରେ କଠୋର ନିୟମ ମାନିବାକୁ ବାଧ୍ୟ କରାଯାଉଥିଲା। ଛୋଟ ଜାତିର ଲୋକମାନଙ୍କର ଛାଇ ପଡ଼ିଲେ ମଧ୍ୟ ଅଶୁଦ୍ଧ ବୋଲି ମନାଯାଉଥିଲା। ସେମାନେ ଯେତେବେଳେ ଚାଲନ୍ତି, ସେମାନଙ୍କ ପଛରେ ଏକ ଝାଡ଼ୁ ବନ୍ଧାଯାଏ, ବେକରେ ଏକ ମାଠିଆ ବନ୍ଧାଯାଉଥିଲା। ସେମାନେ ଯାଉଥିବା ରାସ୍ତାରେ ଯେପରି ସେମାନଙ୍କର ପାଦଚିହ୍ନ ନ ରହେ, ସେଥିପାଇଁ ସେମାନେ ପଛପଟେ ଝାଡ଼ୁ ବାନ୍ଧୁଥିଲେ ଏବଂ ଛେପ ପକାଇବା ପାଇଁ ବେକରେ ମାଠିଆ ବାନ୍ଧୁଥିଲେ। ସ୍ତ୍ରୀମାନଙ୍କ ଉପରେ ଏହାର ଅତ୍ୟାଚାର ବହୁତ ଅପମାନଜନକ ଏବଂ ଅତ୍ୟନ୍ତ ଅମାନବୀୟ ଇତିହାସ ଥିଲା। ଦଳିତ ଓ ନିମ୍ନ ଜାତିର ମହିଳାମାନେ ବ୍ଲାଉଜ ପିନ୍ଧିବାକୁ ଅନୁମତି ଦିଆଯାଉନଥିଲା। ଯଦି ସେମାନେ ପିନ୍ଧୁଥିଲା, ସେମାନଙ୍କୁ କର ଦେବାକୁ ପଡୁଥିଲା। ସେହି କର ସ୍ତ୍ରୀ ଲୋକମାନଙ୍କର ଶରୀର ଅନୁଯାୟୀ ହେଉଥିଲା। ଏହା ବହୁତ ଅପମାନଜନକ ଥିଲା। ଏହା ବ୍ୟତୀତ ସେମାନଙ୍କୁ ବିନା ମୂଲ୍ୟରେ 10ରୁ 12 ଘଣ୍ଟା କାମ କରାଯାଉଥିଲା। ମନ୍ଦିର ଯିବାକୁ ମନା ଥିଲା। କୂଅରୁ ପାଣି ପିଇବା ମନା ଥିଲା। ସେମାନଙ୍କୁ ମୃତ ପଶୁ ଉଠାଇବା ପାଇଁ ବାଧ୍ୟ କରାଯାଉଥିଲା। ଏହା ଦଳିତମାନଙ୍କ ଉପରେ ଅତ୍ୟାଚାର ଅତ୍ୟନ୍ତ ଅମାନବୀୟ ଥିଲା। ସବୁ ଅନ୍ଧକାରରେ ଜନ୍ମ ନେଇଥିଲେ ଭୀମ ରାଓ ଆମ୍ବେଦକର। 1991 ମସିହା ଅପ୍ରେଲ ମାସ 14ରେ ମହାରାଷ୍ଟ୍ରର ମହୁ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ରାମଜୀ ମାଲୋଜୀ ସକପାଲ ଥିଲେ ଜଣେ ସୁବେଦାର ଏବଂ ମାତାଙ୍କ ନାମ ଥିଲା ଭୀମାବାଇ। ଭୀମ ରାଓ ଥିଲେ ତାଙ୍କ ପିତାମାତାଙ୍କର 14ତମ ଶେଷ ସନ୍ତାନ। ସେ ଜନ୍ମରୁ ହିଁ ମହାର ଜାତିର ହୋଇଥିବାରୁ ସମାଜରେ ଭେଦଭାବର ଶିକାର ହୋଇଥିଲେ। ବିଦ୍ୟାଳୟରେ ତାଙ୍କର ଜୀବନ ବହୁତ କଷ୍ଟଦାୟକ ଥିଲା। ଜାତି ଭେଦଭାବ ଯୋଗୁଁ ତାଙ୍କୁ କ୍ଲାସରୁମର ବାହାରେ ବସିବାକୁ ଦିଆଯାଉଥିଲା। ତାଙ୍କୁ କ୍ଲାସରୁମର ବାହାରେ କିମ୍ବା ଶିକ୍ଷକଙ୍କ ଠାରୁ ଦୂରରେ ରହିବାକୁ କୁହାଯାଉଥିଲା। ସେ ଯେଉଁଠି ବସୁଥିଲେ, ତାକୁ କେହି ଛୁଉଁ ନଥିଲେ। ଯଦି ତାଙ୍କୁ ଶୋଷ ଲାଗୁଥିଲା, ସେ ପାଣି ପାତ୍ରକୁ ମଧ୍ୟ ଛୁଇଁ ପାରୁନଥିଲେ। ପିଅନ ଦୂରରେ ରହି ତାଙ୍କୁ ପାଣି ପିଆଉଥିଲା। ଯେଉଁଦିନ ପିଅନ ଆସୁନଥିଲା, ସେଦିନ ସେ ଶୋଷିଲା ରହିବାକୁ ପଡୁଥିଲା। ଏସବୁ ସତ୍ତ୍ୱେ ଶିକ୍ଷା ପ୍ରତି ତାଙ୍କର ଆଗ୍ରହ କେବେ କମିଯାଇ ନଥିଲା। ସେ ବ୍ରିଟିଶ ସରକାରଙ୍କର ସ୍କଲାରସିପ୍ ପାଇ ଆମେରିକା କଲମ୍ବିଆ ୟୁନିଭର୍ସିଟି ଏବଂ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଯାଇଥିଲେ। ସେଠାରେ ସେ ଅର୍ଥନୀତି, ରାଜନୀତି ଏବଂ 32ଟି ଡିଗ୍ରୀ ହାସଲ କରିଥିଲେ। 32ଟି ଡିଗ୍ରୀ ହାସଲ କରି ଭାରତ ଫେରିବା ପରେ ସେ ଦଳିତ ଓ ଅସ୍ପୃଶ୍ୟମାନଙ୍କ ଅଧିକାର ପାଇଁ ଅନେକ ଲଢ଼େଇ ଆରମ୍ଭ କରିଥିଲେ। ପାଣି ପିଇବା ଅଧିକାର, ସଡ଼କରେ ଚାଲିବା ଅଧିକାର, ମନ୍ଦିର ଯିବା ଅଧିକାର। ତାଙ୍କର ଉଦ୍ଦେଶ୍ୟ ଥିଲା ସମାଜରେ ସମାନତା ଓ ନ୍ୟାୟ ପ୍ରତିଷ୍ଠା କରିବା। ସେ ଅନେକ ପ୍ରକାରର ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଭାରତ ସ୍ୱାଧୀନତା ହେବା ପରେ ଭୀମ ରାଓ ଆମ୍ବେଦକରଙ୍କୁ ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ କରାଗଲା ଏବଂ ସମ୍ବିଧାନ ଡ୍ରାଫ୍ଟ କମିଟିର ଅଧ୍ୟକ୍ଷ ଭାବେ ମନୋନୀତ କରିଥିଲେ। ତାଙ୍କ ନେତୃତ୍ୱରେ ଭାରତ ମହାନ ସମ୍ବିଧାନ ତିଆରି ହେଲା, ଯାହା ପ୍ରତ୍ୟେକ ନାଗରିକକୁ ସମାନତା, ସ୍ୱାଧୀନତା ଓ ନ୍ୟାୟର ଅଧିକାର ପ୍ରଦାନ କରେ। 1956 ମସିହା ତାଙ୍କର ଅନେକ ଅନୁଗାମୀମାନଙ୍କ ସହ ବୌଦ୍ଧ ଧର୍ମ ଗ୍ରହଣ କଲେ, ଯାହା ସେ ପସନ୍ଦ କରୁଥିବା ସମାନତା ଓ ମାନବତା ମୂଲ୍ୟବୋଧ ଉପରେ ଆଧାରିତ ଥିଲା। 1956 ମସିହା ଡିସେମ୍ବର ମାସ 6 ତାରିଖରେ ତାଙ୍କର ଦେହାନ୍ତ ହେଲା। ହେଲେ ସେ ଆଜି କୋଟି କୋଟି ଭାରତୀୟଙ୍କ ହୃଦୟରେ ଜୀବିତ ଅଛନ୍ତି। ସେ ଭାରତକୁ ଏକ ନୂଆ ଜୀବନ ଦେଇଛନ୍ତି। ଜୟ ଭୀମ, ଜୟ।